ଏଠି ନା ଗୋଟେ ଭଉଣୀ ଗୋଟେ ବକ୍ସ ଜିନିଷ ଦେଖିପାରୁଛି ଛଡ଼େଇକି ଦେଇକି ଯାଉଛି ଏଠି। ତା ସହିତ ଦେଖିପାରୁଛି ଏଠି ସମସ୍ତେ ବସିକି ଆମର ଖାଉଛନ୍ତି। ଆଜି ସ୍ପେଶିଆଲ ରଜରେ ପହିଲି ରଜରେ ଆମର ପୋଡ଼ ପିଠା ଚଟଣି ଘୁଗୁନି ତାପରେ ହଉଛି ଚକୁଳି ହେଇଛି। ଦେଖିପାରୁଥିବେ ଏଠି ସମସ୍ତେ ବସିକି ଖାଉଛନ୍ତି। ଆମେ ଅଲରେଡି ଖାଇସାରିଲାଣୁ। ପୋଡ଼ ପିଠା କେମିତି ଲାଗୁଛି କିରେ? ବୋଉ ପୋଡ଼ ପିଠା କେମିତି ଲାଗୁଛି? ଆଉ ନାନୀ ତତେ? ଭାଉଜ ତମକୁ? ଖାଲି ଗେଫି ପକା। ଲିପି ଦେଇ ତତେ? ମଧୁ ତତେ? ସୋନି ତତେ ପୋଡ଼ ପିଠା କେମିତି ଲାଗିଲା? ତୁ ମେକଅପ୍ ଜିନିଷ ଯୋଉ ଦେଖିଦେଲାଠୁ ତା ମେକଅପ୍ ଜିନିଷ ଦେଖିପାରୁଥିବ ଗୋଟିଏ ବୋଲି ନାହିଁ ପୁରା ଲୋଡ୍ ହେଇକି ଅଛି। ସତ କଥା କହିଲାଠୁ ବାଡ଼ୁଛୁ କଣ କିରେ? ଦେଖିପାରୁଥିବେ ଏଠି ସମସ୍ତେ ପୁରା ଖାଉଛନ୍ତି। ତ ଆଜି ପହିଲି ରଜରେ ସ୍ପେଶାଲ କଣ କଣ ସବୁ ହବ ଆଉ ଦୋଳି ଖେଳିବେ କି ନାହିଁ ସେଇଟା ମୁଁ ଆପଣଙ୍କୁ କହିବି। ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମର ତ ଦୋଳି ପଡ଼ିନି। ତମ ପାଇଁ ବି ପକେଇନୁ। ଦେଖିପାରୁଥିବେ ଆଇଛନ୍ତି ଟିଉସନ କରୁଥିଲେ ଯୋଉ ପିଲା ସେମାନେ ଆଇଛନ୍ତି ମୁଣ୍ଡିଆ ଖାଲି ମାରି ପକଉଛନ୍ତି। ଇଏ ହଉଛି ଆନି ମାମୁନି ସିଏ ହଉଛି ମାମୁନି ଆନ ମୁଁ ଜାଣିନି। ସମସ୍ତେ ଦେଖିପାରୁଥିବେ ଖାଇଲା ବେଳେ ମୁଣ୍ଡିଆ ମାରି ଦେଉଛନ୍ତି ଆସିକି। ଆସ ଆସ ସବୁ ବସି ପଡ଼ ଖାଇବ। କଣ ଖାଇକି ଆଇଲ? ଆଉ ଆମ ପାଇଁ ଆଣିକି ଆଇଲୁନି ରେ। ନହେଲେ ପିଠା ଗୋଟେ ଲେଖା ନେଇକି ଯା। ଦେ ହସ ଆସିକି ସିଏ ପଳେଇଲେ। ମେକଅପ୍ ଅଛି ମୋ ଭାଙ୍ଗିନି ତୋର ଅଛି। ମୁଣ୍ଡ ଦେଇନି ଏବେ ଖାଇବା ପିଇବା ସରିଯାଇଛି। ତା ସହିତ ଦେଖିପାରୁଛୁ ଏଇଠି ଭଉଣୀକି ନେଇକି ଆଉଛୁ ତାଙ୍କୁ ତାଙ୍କ କର୍ମକ୍ଷେତ୍ରକୁ ଛାଡିକି ଯିବୁ। ତ ଜଲ୍ଦି ଜଲ୍ଦି ଆମେ ଯାଉଛୁ ତାଙ୍କୁ ଛାଡି ଦେଇକି ଆସିବା। ତ ଚାଲ ଯିବା ତାଙ୍କୁ ଛାଡି ଦେଇକି ଆସିବା। ଯିବା ରାଜ ଏଥି ସହିତ ତାକୁ ଛାଡି ଦେଇକି ଆସିଲେ ହେରି। ଏବେ ଚାଲ ଯିବା ଘରକୁ ଯାଇକି ପୁଣି ତାପରେ ଯିବା ଦୋକାନ ଖୋଲିବାକୁ। ଚାଲ ଯିବା ଏବେ ଘରକୁ। ଏବେ ଦେଖିପାରୁଥିବେ ଏଠି ଆସିକି ଦୋକାନରେ ପହଞ୍ଚେଇଛି। ଦୋକାନ ଏବେ ଖୋଲା ହବ। ତ ଏବେ ଆସିକି ଦୋକାନ ଖୋଲିବା। ଚାଲ ଯିବା ଏବେ ଫାଷ୍ଟ ଦୋକାନ ଖୋଲିବା।